ଏଇଠି ଶୁଣୁଛ ଅଷ୍ଟମୀ ଆଇଲାଣି ଝିଅ ଘରୁ କଣ ନେଇକି ଯିବି? ବନ୍ତଳ କଦଳୀ ଆଳୁ ସାରୁ ଗଲୁ ଫଳ ବାରିଭଣ୍ଡା ବନ୍ତଳ କଦଳୀ ଆକୁ ସବୁ ହାଟରୁ ଆଣିବ ଝିଅ ଘରକୁ ନେଇକିରି ଯିବ। କଣ ଶୁଭୁଛି ତମକୁ? କଣ କହିଲି? କୋଉ ପରିବା ନେଇକିରି ଯିବ? ହଉ ଯାହା ତ ଗୋଟେ ନେଇକି ଯିବି ଆଉ। ବାପା ବାପା ମୁଁ ଦେଇ ଘରକୁ ଯିବି। ହଉ ଯିବା ସମସ୍ତେ ଯିବା। ବାପା ମୋର ଅଷ୍ଟିମ ଭାର ଆଣିକି ଆସିବେ। କଣ କରିବି ତାଙ୍କ ପାଇଁ? ସେ ଖାସିଟା ଥିଲା ଯାଉଛି ନହେଲେ କାଟିବି ସେଇଆକୁ। କଣ କରିବି ଆଉ? କଣ ଖାସି କଟା ହଉଛି? ଏ ଯେତେ ଯାହା କାଟୁଛି କାଟୁ ବାପା ତ ଆଗ ମୋ ଘରକୁ ଆସିବେ। ହଁ ଦେଖିବାନି। ହଁ ଦେଖିବୁ ଲୋ ବାପା ଆଗ ମୋ ଘରକୁ। ମା ମାନେ କୁଆଡେ ଗଲ? ବାପା ଆଇଲେ ନା କଣ? ମୁଁ ଆଗ ଯିବି। ମା ମାନେ କୁଆଡେ ଗଲ? ଏତିକି ଆଲୋ ଆଲୋ ବାପା କଣ ଏତେ ଜଣଙ୍କୁ ଘରୁ ଆଣିକି ଆଇଲେ? ମୁଁ ଏବେ କଣ କରିବି ବା? କିଏ କଣ ଏତେ ଜଣ ଆଇଲେ? ମୋ ହାଣ୍ଡିରେ ଭାତ ରହିବନି ଲୋ ମା, ମୁଁ କଣ କରିବି? ତୁ ଗୋଟେ କାମ କର, ଆଜି ବାପାଙ୍କୁ ତୁ ରଖ, ମୁଁ ନହେଲେ କାଲି ଆଡକୁ ଆସିକି ନେଇଯିବି ବାପା। ନା ବାପାକୁ ଆଜି ବେଶୀ ଭଲ ପାଉ। ବାପା ତ ଜନ୍ମ କରୁଛନ୍ତି, ତୁ ଗୋଟେ ଏମିତି କହିଲେ ହବ? ତୁ ବାପାଙ୍କୁ ଏଥର ରଖ, ମୁଁ ଆର ଥରକୁ ରଖିବି। ତୁ ରଖ। ମୁଁ ଯାଉଛି। ରୋଷେଇ ବାସ କରିବୁ କହିଲୁ? ବାପା ଇଏ କହୁଛି ତମକୁ ଏଥର ରଖିବା। ତମେ ତା ଘରେ ବାପାକୁ ତୁ ରଖ। ନା ବାପାଙ୍କୁ ତୁ ରଖ। ବାପାକୁ ଆଜି ତୁ ରଖ, ତୁ କାଲି ଗଲ। ନାଇଁ ବାପା ଭଉଣୀ ମାନେ ଆସିବ। ଆଇयो ମଟନ କରୁଛି ତମେ ଆ ଘରେ। ନା ମଟନ ବିଲେଇ ଖାଇଦେଲା। ବାପା ତମେ ତାଙ୍କ ଘରେ ରଖ। ନାଇଁ ବାପା ତମେ